ଏହି ହସ କୌତୁକ ଭରା ଭିଡ଼ିଓକୁ ଦେଖି ହସି ହସି ଗଡ଼ିଯିବା ପୂର୍ବରୁ ଡେଲି ଜଲି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଯଦି ଆପଣମାନେ ହସିବାକୁ ପସନ୍ଦ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ନିଜେ ହସି ହସ ବାଣ୍ଟିବା ପାଇଁ ଆପଣମାନେ ଏହି ଭିଡ଼ିଓକୁ ଆପଣମାନଙ୍କର ସାଙ୍ଗସାଥି, ଭାଇ ଭଉଣୀ, ଆତ୍ମୀୟ ସ୍ୱଜନ ଏମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। ହ୍ୟାଲୋ ଠୁମ୍ପୁ ବାବୁ। ଧେତ୍ତେରିକା, ବାବୁ ନାହିଁ ହୋ ଅଫିସର, ଗଙ୍କେ। କଣ କହିବ? ଗଙ୍କେ। ଆମର ଏ ଇଲାକାରେ ନା ଆମରଟାକୁ ଲୋକମାନେ ଠୁମ୍ପୁ ଗଙ୍କେ କହନ୍ତି। ତୁମରଟା ବି ସେମିତିକା ଠୁମ୍ପୁ ଗଙ୍କେ ବୋଲି କହିବ। ଓକେ ଓକେ, ଠୁମ୍ପୁ ଗଙ୍କେ। ଆଚ୍ଛା, ଆପଣଙ୍କ ଗାଁର ପୁରୁଣା ସ୍କୁଲଟିକୁ ସରକାର ସ୍ମାର୍ଟ ସ୍କୁଲରେ ପରିଣତ କରିବା ପରେ ଅତି ସୁନ୍ଦର ଦେଖାଯାଉଛି। 50 ବର୍ଷ ତଳର ପୁରୁଣା ସ୍କୁଲଟିକୁ ସରକାର ଯେହେତୁ ସ୍ମାର୍ଟ ସ୍କୁଲରେ ପରିଣତ କରିଦେଲେ, ସେଥିରେ ଆପଣଙ୍କର ଅନୁଭୂତି କ'ଣ ଆଜ୍ଞା? ଇଏ ବଢିଆ କଥାଟା ପଚାରିଛ ହୋ ଅଫିସର ଗଙ୍କେ। ଆମର ବି ଏ ଇଲାକାର ଭଦ୍ରଲୋକ ହିସାବରେ ମୁଁ ଯାହା ଭାବୁଛି, ମୋର ଭାବନାଟାକୁ ପ୍ରକାଶ କରୁଛି। କେମିତିକା? ସେମିତିକା ଏକା। ବୁଢ଼ୀ ବୟସେ ଝଲମଲ ମୁଧୁବାଲା, ବୁଢ଼ୀ ବୟସେ ଝଲମଲ ମୁଧୁବାଲା, ଏ ରଙ୍ଗ ତୋର ରହିଲେ ହେଲା ମୁଧୁବାଲା, ବୁଢ଼ୀ ବୟସେ ଝଲମଲ ମୁଧୁବାଲା। ଆପଣ କଣ କହୁଛନ୍ତି ମୁଁ ବୁଝିପାରୁନି। ଟିକେ ଭଲ କି ବୁଝେଇକି କୁହନ୍ତୁ ନା। ଓ, ଛାନିଆ ହଉଛି କେନ୍? ମୁଁ ତ କହୁଛି, ତୁମର ବୁଝିବ। ତୁମର ଜାଣିଛି, ଏ ଆଧୁନିକ ଯୁଗରେ ସବୁ ଚୁକଚୁକିଆ ଜିନିଷ ଗୁଡ଼ା ଭିତରେ ଥମ୍ପା। ଆମର ଏଇ ଗାଁ ସ୍କୁଲଟା 1965 ମସିହାରେ ତିଆରି ହେଇଥିଲା। ସେଦିନଠୁ ଏକା ଏଟା ମାଟି କାନ୍ଥରେ ଥିଲା ଆଉ ଉପରେ ଟାଇଲ ଲଗା ହେଇଥିଲା। ସେମିତିକାଟା ଥିଲା। ମଝିରେ ମଝିରେ ସରକାର ରିପେୟାର କରୁଥିଲା। କିନ୍ତୁ ଏଇଲାଗି ସେଟାକୁ ରଙ୍ଗ ଟଙ୍ଗ ଦେଇ ଚକ ଚକାଚକ କରିଦେଲା। তোমার কହୁଛି ସେଇଟା ସ୍ମାର୍ଟ ସ୍କୁଲ, ଆମର ତ କହୁଛି ଏଇଟା ସେଇଟା ବୁଢ଼ୀ ବୟସେ ଝଲମଲ ମୁଧୁବାଲା, ଏ ରଙ୍ଗ ତୋର ରହିଲେ ହେଲା ମୁଧୁବାଲା। তোমার କହୁଛି ସ୍ମାର୍ଟ ସ୍କୁଲ, ଆମର କହୁଛି ବୁଢ଼ୀ ବୟସେ ଝଲମଲ ମୁଧୁବାଲା। କାହିଁକି କହୁଛି, ସେଇଟା ବୁଝିବାର ଅଛି ହେଲେ ମନ ଦେଇକି ତୁମରଟା ସମସ୍ତେ ଶୁଣି। ଆଚ୍ଛା, ଏ କାମ ଭଲ ହେଲା ନା ଖରାପ ହେଲା? ଭଲ ଛେନା ଛୁତୁଟା ହେଲା। ଆମର ଭଳିଆ ବୋକା ଲୋକମାନଙ୍କୁ ଗୁଲଗୁଲା ଚଖେଇକି ରସଗୁଲା ଦାମଟାକୁ ଅଫିସର ମାନେ ଖର୍ଚ୍ଚ କରିଛନ୍ତି ବୋଲି ବିଲ୍ କରିନେଲେ। ସେଇଟା ଏକା ଭଲ ହେଲା। କଣ କହିଲେ? ସ୍ମାର୍ଟ ସ୍କୁଲ। ମୁଁ କହୁଛି ବୁଢ଼ୀ ବୟସେ ଝଲମଲ ମୁଧୁବାଲା। ମାନେ? ମାନେଟା ଅତି ସହଜ ଅଫିସର ବଙ୍କି। ମୁଁ କହୁଛି ଶୁଣ। ମୋର ଗଳମ ବୁଢ଼ୀଟା, ମୋର ବାପ, କାକା, ବଡ଼ ବାପ, ପିସି ଏଗୁଡ଼ା ସବୁ ମିଶେଇକି ମୋର ଗଳମ ବୁଢ଼ୀଟା ସାତଟା ଛୁଆ। ଏଇନା ସେ ଏକା 70 ବର୍ଷର ବୁଢ଼ୀ। ଦୁଇ ଚାରିଟା ଦାନ୍ତ ତାର ଖସି ପଡ଼ିଛି, ଚମଡ଼ାଟା ଧୁକୁଡ଼ି ଯାଇଛି, ଗାଲଟା ବି ଖଟରା ହେଇଯାଇଛି। ସେ ତା ଟୁକୁଡ଼ି ବେଳେ ଯେମିତିକାଟା ଦେଖାଯାଉଥିଲା ଏକା, ଏବେ ସେମିତିକାଟା ଦେଖାଯାଉନାହିଁ। ହେଲେ ବି ତୁମର ସ୍ମାର୍ଟ ସ୍କୁଲ ବନେଇଲା ରକମ ତାକୁ ଯଦି ଆଜିକାଲିକାର ସୁନ ପାଉଡର ମେକଅପ୍ କରି ଦିଆଯିବ, ଆଉ ଏଇ ଯୋଉ ଟୁକୁଳି ମାନେ ପିନ୍ଧୁଛନ୍ ସେଟା କିସଟା ଜିନିଷ ପ୍ୟାଣ୍ଟଟା ନା କିସ, ସେମିତି ଜିନିଷ ପ୍ୟାଣ୍ଟ ଆଉ ବିନିୟନ ଯଦି ପିନ୍ଧେଇ ଦିଆଯିବ, ତେବେ ମୋର 70 ବର୍ଷ ଗରମ ବୁଢ଼ୀଟା ବି ଟୁକୁଳି ଦେଖାଯିବ। ସତ ନା ମିଛ ବାବୁ? ସେ ଜିନିଷ ବିନିୟନ ପିନ୍ଧିବା ପରେ 16 ବୟସ ଟୁକୁଳି ପରି ଦେଖାଯିବ ସିନା, ହେଲେ ଭେତରଟା ତ ଫୁମ୍ପା। ସେଇଟା କି ଆଉ ଏ ଟୁକୁଳି ମାନଙ୍କର କଣ ଦେଖାଯିବା ନା ହବ? ତେବେ ସେଠି କହୁଛି, ମୁଁ କହୁଛି କଣ? ମୁଁ କହୁଛି ବୁଢ଼ୀ ବୟସେ ଝଲମଲ ମଧୁବାଲା, ଠିକ ସେମିତି ଏକା ପୁରୁଣା ସ୍କୁଲଟାର କାନ୍ଥଟାକୁ, ମାଟି କାନ୍ଥଟାକୁ ରଙ୍ଗ ଦେଇ ଚୁକଚୁକିଆ କରିଦେଲେ ସେଥିରେ ଲାଭ କିସ ଅଛି? ଅନେକ ଭଲ ଭଲ ପାଠପଢ଼ା ଯନ୍ତ୍ରପାତି, ପ୍ରୋଜେକ୍ଟର, ନୂଆ ନୂଆ ଆରାମଦାୟକ ଡେସ୍କ, ପୁଣି ସ୍କୁଲରେ ସୁନ୍ଦର ବଗିଚା, ଏସବୁ ତ ବ୍ୟବସ୍ଥା କରାହେଇଛି। ଧେତ୍, ସେ ଯନ୍ତ୍ରପାତି ଚୁଲିକି ଯାଉ। ଯେତେବେଳେ ଯନ୍ତ୍ରପାତି ଆସିନଥିଲା ଏଇ ସ୍କୁଲଟାରେ ଯେମିତିକା ରେଜଲ୍ଟଟା ହଉଥିଲା, ଏଇଲା କାହିଁ ସେମିତିକା ରେଜଲ୍ଟ ତ ହଉନି। ଆଗରୁ ଏଇ ସ୍କୁଲଟାରେ ଫେଲ ବିଲି କିଛି ନଥିଲା, ଏଇଲା ତ ପ୍ରତିବର୍ଷ 5-10ଟା ଛୁଆ ଫେଲ ହେଇଯାଉଛନ୍ତି। ତେବେ କିସ ଏଟା? କିସ ସ୍ମାର୍ଟ ସ୍କୁଲ ଯେ ତୁମରଟା କହୁଛି, ଏଟା କିସ ସ୍ମାର୍ଟ ସ୍କୁଲ? ଯନ୍ତ୍ରପାତି ଲୁଗେଇ ଦେଇଛି, କିସ ସେ ଯନ୍ତ୍ରପାତି? ଆପଣଙ୍କ କଥାବାର୍ତ୍ତାରୁ ଯାହା ଜଣା ପଡୁଛି, ଆପଣ ଏ ସ୍ମାର୍ଟ ସ୍କୁଲ ବ୍ୟବସ୍ଥାରେ ବିଲକୁଲ ସନ୍ତୁଷ୍ଟ ନୁହନ୍ତି। କାହିଁକି ସନ୍ତୁଷ୍ଟ ନୁହନ୍ତି ଆପଣ? ସରକାର ହେଡେ ବଡ ବଡ ପ୍ରୋଜେକ୍ଟର କାନ୍ଥରେ ଲଗେଇ ଦେଇଛି, କିସ ନା ମାଷ୍ଟର ମାନେ ଆଉ କଳା ପଟରେ ଲେଖିବେ ନାହିଁ, ପ୍ରୋଜେକ୍ଟରରେ ପାଠ ପଢାଇବା ଲାଗି। ଏ ମାଷ୍ଟର ଗୁଡାର ଜ୍ଞାନ ଅଛି ତ ନାଇଁ? ତେବେ ସ୍ମାର୍ଟ ସ୍କୁଲ ସ୍ମାର୍ଟ ସ୍କୁଲ କହି ଲାଭ କିସ? ସେଇଟା ତ ଏକା ମୁଁ କେନ୍ତା ସନ୍ତୁଷ୍ଟ ହେବି ଯେ? ଆପଣଙ୍କ କଥା ବୁଝି ହେଉଛି ଯେ, ହେଲେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଲାଗି ଆହୁରି ଅନେକ ସମୟ ଲାଗିବ ଆଜ୍ଞା। ଛାଡ଼ ହୋ ଅଫିସର, ସେମିତିକା ସମୟ ଆସିଲା ବେଳକୁ ନା ଏ ନେତା ମନ୍ତ୍ରୀ ମାନେ ଆମର ଭଳିଆ ଡେସ୍ ଟେକା ବୋକା ମାନଙ୍କୁ ଗୁଲଗୁଲା ଖୁଇକି ଦେଶ